ସନାବାବୁ ସନାବାବୁ ଡ୍ରେସଟା କାହା ପାଇଁ ହଉଛି ସନାବାବୁ ସନା ଡ୍ରେସଟା କାହା ପାଇଁ ଡ୍ରେସ ଖଣ୍ଡେ ସେ ଯାଉଛି କାହା ପାଇଁ କୁହନ୍ତୁ ଦି ପଦ କୁହନ୍ତୁ ବାବଦରେ କୁହନ୍ତୁ ଯେ ଆରେ ବାବା ହଉଛି ତମେ ଡ୍ରେସ ଦୋକାନ ଥିଲ ନା କଣ ତମେ ଆଉ କୋଉ ଡ୍ରେସ ଦୋକାନ ଥିଲେ ଆପଣ ଡ୍ରେସ ଦୋକାନ କୋଉ ଡ୍ରେସ ଶୁଣାନ୍ତି ମାନେ କେତେ ଟଙ୍କା କଣ ଦରମା ପାଉଥିଲେ ଦେଖନ୍ତୁ ଇଏ ଆଗରୁ ଜଣେ ଦେଖନ୍ତୁ ପୁରା ମ୍ୟାନେଜର ଥିଲେ ପୁରା ଏକ ନାଁ ଆପଣ କେତେ ବର୍ଷ ହେଲା ଛାଡ଼ିଲେଣି ସେଠୁ କାମ କେତେ ବର୍ଷ ହେଲା ତମେ ଯେବେଠୁ ଗାଣ୍ଡି ମାଇଲଣି ଦେଖ ଦେଖନ୍ତୁ ଲୋକ ଭାଷା କହିବା କୁଆଡେ ପଳଉଛୁ କୁଆଡେ ରହୁନୁ ନାଇଁ ଭାଇ କହୁନୁ ଭାଇ